ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଏହି ଦିନକୁ ଶାସ୍ତ୍ରରେ ସବୁଠାରୁ ଶୁଭ ମନାଯାଏ। କୁହାଯାଏ, ଏହି ଦିନରେ କରାଯାଇଥିବା ପୁଣ୍ୟ କାମ କେବେ ଶେଷ ହୁଏନି। ଅକ୍ଷୟ ଶବ୍ଦର ଅର୍ଥ ହେଉଛି ଯାହା କେବେ କ୍ଷୟ ହୁଏନି। ଏହି ଦିନରେ ଦାନ, ପୂଜା, ଜପ କରିଲେ ତାହାର ଫଳ ଅତ୍ୟନ୍ତ ମିଳେ। ତେଣୁ ଲୋକମାନେ ଏହି ଦିନକୁ ଅତ୍ୟନ୍ତ ଭକ୍ତି ସହ ପାଳନ କରନ୍ତି। ଏହି ପବିତ୍ର ଦିନରେ ପୁରୀ ଧାମରେ ଆରମ୍ଭ ହୁଏ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ରଥ ଅନୁକୂଳ। ସକାଳୁ ସକାଳୁ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପବିତ୍ର କାଠକୁ ପୂଜା କରାଯାଏ। ସେବାୟତମାନେ ଏହି କାଠକୁ ଦେବତା ଭାବେ ପୂଜା କରନ୍ତି। ଫୁଲ, ଚନ୍ଦନ, ଧୂପ, ଦୀପ ଦ୍ୱାରା ଏହାକୁ ପବିତ୍ର କରାଯାଏ। ଏହାପରେ ଆରମ୍ଭ ହୁଏ ରଥ ନିର୍ମାଣ ଦିବ୍ୟ କାର୍ଯ୍ୟ। କାରିଗରମାନେ ଦିନରାତି ଏକ କରି ଭକ୍ତି ସହ ରଥ ତିଆରି କରନ୍ତି। ପ୍ରତ୍ୟେକ କାଠ, ପ୍ରତ୍ୟେକ ଚକ ଭଗବାନଙ୍କ ପାଇଁ ଅର୍ପିତ ହୁଏ। ଏହି ଦିବ୍ୟ ନିର୍ମାଣ ପରେ ଆସେ ପବିତ୍ର ରଥଯାତ୍ରା, ଯେଉଁଠାରେ ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହୋଇଥାନ୍ତି। ଯେତେବେଳେ ଭକ୍ତମାନେ ରଥର ଡୋରି ଧରି ଜୟ ଜଗନ୍ନାଥ ବୋଲି ଡାକନ୍ତି, ସେ ସମୟର ଭକ୍ତି ଭାବନା କଥାରେ କହିବା ଅସମ୍ଭବ। ରଥ ଆମ ଶରୀରକୁ ସୂଚାଏ ଏବଂ ଜଗନ୍ନାଥ ହେଉଛନ୍ତି ଆମ ଆତ୍ମା। ଏହି ଯାତ୍ରା ଆମକୁ ଶିଖାଏ, ଭଗବାନ ସବୁବେଳେ ଆମ ସହିତ ଅଛନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଉ। ଜୟ ଜଗନ୍ନାଥ।